ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। 2 ଲକ୍ଷରୁ ଅଧିକ ଏଠିକାର ଭୋଟର କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଏବଂ ନିଶ୍ଚିତ କୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା। ବିଜେପି ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କ ସହ ସମୁଦାୟ 5 ଜଣ ପ୍ରାର୍ଥୀ ଅଛନ୍ତି ନିର୍ବାଚନୀ ମଇଦାନରେ। କିଏ ଏଥର ବାଜି ମାରୁଛି ତା ଉପରେ ସମସ୍ତଙ୍କ ନଜର। କଟକ ସଦର ନିର୍ବାଚନ ମଣ୍ଡଳୀ ଭୋଟର ସଂଖ୍ୟା 1,98,000ରୁ ଅଧିକ, ଯେଉଁଠି ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। 1995ରେ କଂଗ୍ରେସ ଟିକେଟରୁ ଏହି ଆସନରୁ ବିଜୟାଲକ୍ଷ୍ମୀ ସାହୁ ଜିତିଥିଲେ ନିର୍ବାଚନ। 2000ମସିହାରେ ବିଜେପିର ନିବେଦିତା ପ୍ରଧାନ ପିନ୍ଧିଥିଲେ ବିଜୟ ମୁକୁଟ। 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜିତି ହେଲେ ବିଧାୟକ। 2009ରେ ବିଜେଡିର କାଳନ୍ଦୀ ଚରଣ ବେହେରା ଜିତିଲେ ନିର୍ବାଚନ, ଆଉ ସେବେଠୁ ଏହି ଆସନ ବିଜେଡି କବ୍ଜାରେ। 2014 ନିର୍ବାଚନରେ ଭୋଟର ସଂଖ୍ୟା ଥିଲା 1,39,000ରୁ ଅଧିକ। 71,247 ଖଣ୍ଡ ଭୋଟ ପାଇ ନିର୍ବାଚନ ଜିତିଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଦ୍ୱିତୀୟରେ ରହିଥିଲେ ବିଜେପିର ଦିଲୀପ ମଲ୍ଲିକ ଓ ତୃତୀୟରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲ। ନୋଟାରେ ପଡ଼ିଥିଲା 956 ଖଣ୍ଡ ଭୋଟ। ତେବେ ଏଥର ଚିତ୍ର ବଦଳିବ ବୋଲି ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ଦିଲୀପ ମଲ୍ଲିକ। ଅତୀତରେ ମଧ୍ୟ ମୁଁ 2-2 ଥର ହାରିଲେ ମଧ୍ୟ ମୁଁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଅଛି, ସବୁବେଳେ ସବୁ ସମୟରେ ପହଞ୍ଚେ। ଯେଉଁମାନେ ଜିତନ୍ତି ସେମାନେ ଆସନ୍ତିନି, ସେମାନେ 5 ଦିନ ଉପରେ ବିଶ୍ୱାସ କରନ୍ତି, ପୁଣି 5 ବର୍ଷର କଥା ଚିନ୍ତା କରନ୍ତି। ମୁଁ କିନ୍ତୁ 5 ବର୍ଷ ଯାଙ୍କ ହିଁ ଲୋକଙ୍କ ସାଙ୍ଗରେ ଥାଏ। କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଓ ନିଶ୍ଚିତ କୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଅର୍ବାନ୍, ସେମି ଅର୍ବାନ୍ ଓ ରୁରାଲ ଭୋଟର ଅଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। ବିଜେଡି ଏହି ଆସନ ଜିତିବା ପରଠୁ ସେଭଳି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏଥର ନିର୍ବାଚନରେ କଂଗ୍ରେସ ଟିକେଟରୁ ମଇଦାନରେ ଅଛନ୍ତି ଅସୀମା ମହାନନ୍ଦଙ୍କ ପୁତ୍ର ଅଭିଷେକ ମହାନନ୍ଦ। ଆମର ବାକି ଯେତିକି ରୁରାଲ ଏରିଆ ଯେତିକି ସିଏ ବି ଅବହେଳିତ। ଯଦି ଆପଣ ଦେଖିବେ ଚାଷୀମାନେ ଆମର ଏଠି ଅବହେଳିତ, ଯୁବକମାନେ ବାହାରକୁ ଯାଉଛନ୍ତି ଚାକିରି ପାଇଁ, ଏଠି ତାଙ୍କ ପାଇଁ କିଛି ସ୍କୋପ ନାହିଁ। କଟକ ସଦରରେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ଗୋଟେ ସରପ୍ରାଇଜ୍ ପାଇଁ ୱେଟ୍ କରନ୍ତୁ, କାହିଁକିନା ମୁଁ ନିଜେ ଆଜ୍ ଏ ପ୍ରାର୍ଥୀ ଆପଣଙ୍କୁ କହୁଛି ମୁଁ ଫୁଲ୍ ଦମ୍ରେ ଲଢ଼ିବି ଏବଂ ମୋର ଟାର୍ଗେଟ୍ ହେଲା ଜିତିବା। ସେପଟେ ନିଜ ବିଜୟକୁ ନେଇ ଆତ୍ମବିଶ୍ୱାସରେ ଭରପୁର ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା। ବିଗତ ବର୍ଷରେ ଅନେକ କାମ ହୋଇଛି, ଆଉ କିଛି କାମ ଆରମ୍ଭ ହୋଇଛି ଯାହା ଆଗକୁ ପୂରା କରିବେ ବୋଲି କହିଛନ୍ତି ଚନ୍ଦ୍ରସାରଥୀ, ଆଉ ଏଥିପାଇଁ ଲୋକଙ୍କ ସହଯୋଗ ମିଳିବ ବୋଲି ସେ ଆଶା ରଖିଛନ୍ତି। ଅନେକ ଅଧୁରା କାମ ରହିଛି, କମ୍ୟୁନିକେସନ୍ ସେକ୍ଟରରେ ନଈବନ୍ଧ, ମେଜର ନଈବନ୍ଧ 2ଟା ଯଦିଓ ତାଙ୍କର TSC ଆପ୍ରୁଭାଲ ସରିଛି ଏବଂ ସେଗୁଡ଼ିକ ଟେଣ୍ଡର ହେବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୋଲ 2-2ଟି ପୋଲ ରହିଛି, ସେଗୁଡ଼ିକ ମଧ୍ୟ ଟେଣ୍ଡର ଷ୍ଟେଜ୍ରେ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେବ। ନିର୍ବାଚନୀ ମଇଦାନ ପ୍ରସ୍ତୁତ, 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ତୟାର, ଅପେକ୍ଷା ଭୋଟର EVMରେ କାହାକୁ କରୁଛନ୍ତି ପସନ୍ଦ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ।